চপ্পলটা রাখি দিন ম্যাডাম গছ তো দুই যাবে ম্যাডাম গছ তো দুই স্যার স্যার আর লেডিজ আছেন্তি লেডিজ গোটা লাইফ জ্যাকেট গোটা লাইফ জ্যাকেট সেইটা বিস্কিট আন এপটটা মাঝি ভাই এপটটা পেলে ম্যাডাম
ମାନେ ସିଧାସଳଖ ଭାବରେ ଦେଖୁଛନ୍ତି ଭୁବନେଶ୍ୱରର ସାଂସଦ ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣାର ଉତ୍ସ ସମ୍ମାନ୍ୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ବାଲିଅନ୍ତା ବାଲିପାଟଣା ଅଞ୍ଚଳରେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏଠାରେ କିଛି ଅଞ୍ଚଳ ନିର୍ବାଚନ ମଣ୍ଡଳ କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଉଛି। ସେଠାକାର ଲୋକମାନଙ୍କର ଆଗ୍ରହ କ୍ରମେ ସାଂସଦ ମହୋଦୟ ଆଜି ନିଜେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଟା ଚାଷ ଜମି ଥିଲା, ବର୍ତ୍ତମାନ ସମୁଦ୍ର କିମ୍ବା ନଈର ଭ୍ରମ ସୃଷ୍ଟି କରୁଛି। ସାଂସଦ ମହୋଦୟ ନିଜେ ଆସିଛନ୍ତି, ଜନସାଧାରଣଙ୍କୁ ସାକ୍ଷାତ କରିବେ ଏବଂ ସୁବିଧା ଅସୁବିଧା ପଚାରି ବୁଝିବେ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତିବର୍ଷ ୟାର ସଲ୍ୟୁସନ୍ ହେଉଛି ଅଚିତପୁର କାଦଟା ବନ୍ଦ ହେଲା, ଅଚିତପୁର କାଦଟା ବନ୍ଦ ହେଲା ଏ ପାଣି ଆସିବ। ଆପଣମାନେ ଦେଖିପାରୁଥିବେ ଇଏ ଚାଷ ଜମି ଅଞ୍ଚଳ କିଭଳି ଭାବରେ ଜଳମଗ୍ନ ହୋଇଛି, ବହୁ ସଂଖ୍ୟାରେ ଧନଜୀବନ ପ୍ରଭାବିତ ହେଉଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଆସି ପହଞ୍ଚିଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ ସାଂସଦ ମହୋଦୟ ନିଜେ ଆସିଛନ୍ତି ଏବଂ ଖୁବ୍ ଶୀଘ୍ର ଯାଇ ଜନସାଧାରଣଙ୍କ ନିକଟରେ ପହଞ୍ଚିବେ ଏବଂ ସମସ୍ୟା ବୁଝିବେ, ସମାଧାନ ପାଇଁ ପ୍ରୟାସ କରିବେ। ସାଙ୍ଗରେ ରିଲିଫ୍ ସାମଗ୍ରୀ ମଧ୍ୟ ନେଇକି ଇଲେକ୍ଟ୍ରିକ୍ ଖୁଣ୍ଟିରୁ ଆପଣ ଜାଣିପାରୁଥିବେ କେତେ ପରିମାଣରେ ବୁଡ଼ି ରହିଛି। ଆମେ ଖୁବ୍ ଶୀଘ୍ର ଲୋକମାନଙ୍କ ନିକଟରେ ପହଞ୍ଚିବା। ଅଞ୍ଚଳ ଆମ ଗାଁ ବି ଏଇ ଅବସ୍ଥା ଆମର କମ୍ପଲ ଦରଡ଼ା ଡଙ୍ଗାରେ ଯାଉଛନ୍ତି। ଧୋଇ ମରୁଡ଼ି କହୁଛନ୍ତି ଏଟା। ଏଠାରେ ଚାଷ ଜମି ଆପଣ ଦେଖୁଥିବେ, ଏ ଯେଉଁ ସମୁଦ୍ର କିମ୍ବା ନଈ ଭଳିଆ ଦେଖାଯାଉଛି ବିସ୍ତୀର୍ଣ୍ଣ ଅଞ୍ଚଳ, ଏହା ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଥିଲା ଆଉ ସମଗ୍ର ଭାବରେ ଜଳ ପ୍ଲାବନ ହୋଇଛି ଏବଂ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ସିଧାସଳଖ ଭାବରେ ଆସି ଲୋକମାନଙ୍କ ନିକଟରେ ପହଞ୍ଚିଛନ୍ତି, ସିଧାସଳଖ ଭାବରେ ସମସ୍ୟା ବୁଝିବେ ଏବଂ ଦୁଃଖ ସମୟରେ ସହଭାଗୀ ହେବେ ଏବଂ ଯଥାସମ୍ଭବ ସମାଧାନ ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ। ଦୁଇ ଦିନ ପୂର୍ବରୁ ସାଂସଦ ମଧ୍ୟ ଜିଲ୍ଲାପାଳଙ୍କ ସହିତ ବନ୍ୟା ମୁକାବିଲା ପାଇଁ ଆଲୋଚନା କରିଥିଲେ। ଗତକାଲି ପହରଦିନ ଟାଙ୍ଗି ଖୋର୍ଦ୍ଧା ଅଞ୍ଚଳ, ଗତକାଲି ବେଗୁନିଆ ବୋଲଗଡ଼ ଅଞ୍ଚଳ ମଧ୍ୟ ପରିଦର୍ଶନ କରି ସମସ୍ୟା ଦେଖିଥିଲେ। ଆଜି ଜୟଦେବ ଅଞ୍ଚଳରେ ସାଂସଦ ମହୋଦୟ ସିଧାସଳଖ ଭାବେ ବୋଟ୍ ମାଧ୍ୟମରେ ଯାଇ ପରିଦର୍ଶନ କରି ସମସ୍ୟା ବୁଝି ସମାଧାନ ପାଇଁ ପ୍ରୟାସ କରୁଛନ୍ତି। ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଏ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଘରଗୁଡ଼ିକ କେମିତି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ଲୋକମାନେ ସମସ୍ତେ ଜନଜୀବନ ବିପନ୍ନ ହୋଇଛି, ଗୋଟିଏ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ସିଧାସଳଖ ଭାବରେ ସର୍ବସାଧାରଣ ମାର୍କେଟ ପ୍ଲେସ୍ ଏବଂ ସାଧାରଣ ସୁବିଧା ଠାରୁ ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ମୂଳଭୂତ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆମେ ବର୍ତ୍ତମାନ ଆସି ସେମାନଙ୍କ ନିକଟରେ ପହଞ୍ଚିସାରିଲେଣି। ଖୁବ୍ ଶୀଘ୍ର ସାଂସଦ ମହୋଦୟ ସେମାନଙ୍କ ସହିତ ବିଭିନ୍ନ ଆଲୋଚନା କରିବେ।
ଆପଣ ଯେଉଁ ଧାନ ରହିଲେ ମୁଁ ଆଜି ଅଫିସରେ ବସିଥିଲି, ସେ କହିଲେ ଯାଇଥିଲୁ ମେଡ଼ିକାଲ, ସେ ସବୁ ପୁରା କହିଲେ ମ୍ୟାଡ଼ାମ ବହୁତ ବଢ଼ିଆ କାମ କରିଥିଲେ। ଆପଣମାନେ ଦେଖିପାରୁଥିବେ ଗୋଟେ ଗାଁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଇଏରୁ ବିଚ୍ଛିନ୍ନ ହେଇଛି। ଏମ୍ପି ଆସିଛନ୍ତି ଅପରାଧ ସଡ଼କ ଦେଖିବାକୁ କେତେ ଦିନ ହେଲା ଆଜ୍ଞା ପାଣି ରହିଲାଣି ଆଜ୍ଞା? କେତେ ଦିନ ହେଲାଣି? ମାଉସୀ କହୁଥିଲେ ଘର ଭିତରେ ଆଣ୍ଠିଏ ପାଣି, ତିନି ଦିନ ହେଲା। ମ୍ୟାଡ଼ାମ ଟିକେ ପଳେଇ ଆସୁନ। ବନ୍ୟାଞ୍ଚଳ ବୁଲିବା ସହିତ ସାଂସଦ ମହୋଦୟ ରିଲିଫ ସାମଗ୍ରୀ ବଣ୍ଟନ କରୁଛନ୍ତି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଏଇ ଅଞ୍ଚଳଟି ତିନି ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧରିକି ଆସନ୍ତୁ ସମସ୍ତେ ଦେହ ପାଇବେ। ଆମେ ସମସ୍ତ ଘର ଦିଟା ଘଣ୍ଟେ ଘରକୁ ଯିବା ସେଠି ଦବା ସେଠି ଜନସାଧାରଣମାନେ ବିଭିନ୍ନ ସମସ୍ୟାରେ ରହିଛନ୍ତି। ମ୍ୟାଡ଼ାମ ବ୍ଲକ ତରଫରୁ କିଛି ଇଏ ନାହିଁ, ଆମ ସରପଞ୍ଚ ଯୋଉ ଡାକିଲି ଯେ ଟୋଟାଲ ଆସୁନାହାନ୍ତି ଯେ ଆମକୁ ବ୍ଲକ ତରଫରୁ କିଛି ମିଳିନି। ଯୋଉଟା କହିବେ ଆସିଯିବ, ମୁଁ ଆସିଛି। କିଛି ତ ମ୍ୟାଡ଼ାମ ଏପଟେ ଚାଉଳ ଡାଲି ସବୁ ଯିବ କଣ ବସିଛ? ନମସ୍କାର, ଚିହ୍ନି ପାରିଲେ ତ ଏମାନେ କରୁଛନ୍ତି।
ବିଲ ଉପରେ ନିର୍ଭର କରି ଚାଉଳ ଚଳନ୍ତି ସେ ଧୋଇଗଲା ବର୍ତ୍ତମାନ ଲୋକ ଅସୁବିଧା ବି ଆଉ ମାନେ ଧାନ ଚାଉଳ ସବୁ ଏଇଟା ଗୋଟେ ମ୍ୟାଡ଼ାମ ଗୋଟେ କାମ କଲେ ହବ ଆଉ କିଛି ନାହିଁ ଅସୁବିଧା ରୂପେ ବି ଇନ୍ସୁରାନ୍ସଟା କଭର ଯଦି ହେଇଯାଆନ୍ତା ଏମାନେ ବହୁତ ବେନିଫିଟ୍ ହେବ ସେଇଟା ଗୋଟେ ପ୍ଲସ୍ ଏମାନେ କରିଛନ୍ତି କରିଥିବେ ବିପଦ ସେପଟ ଗାଁକୁ ସେପଟ ଗାଁକୁ ଏତିକି ମ୍ୟାଡ଼ାମ ଏପଟେ ସେପଟ ଆଉ ଗୋଟେ ଗାଁକୁ ଯିବା ଭୋଟ ପାଣି ନାଇଁ ନାଇଁ କିଛି ହେଇନି କିଛି ହେଇନି ଏ ସମର ସଲ୍ଟ ମାରିଦେଲା ଭାଇ ଗୋଟେ ଗାଁ ସରିଲା ଆପଣଙ୍କ ଗାଁକୁ ଯାଉଛୁ ଏଟା କୋଉ ଗାଁ ଏଟା ଇନ୍ଦରକୁଶେରୀ ଇନ୍ଦରକୁଶେରୀ ଅଛୁ ଇନ୍ଦରକୁଶେରୀ ହଁ ଯାଉଛୁ ଯାଉଛୁ ହଁ ଯାଉଛୁ ଯାଉଛୁ ଦେଖାଯାଉଛି।
ବିଦ୍ୟୁତ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଛି ଏ ଅଞ୍ଚଳରେ। ଦୁଇ ତିନି ଦିନ ହେବ ଯେହେତୁ ଜଳ ଘେରରେ ରହିଲେଣି। ଆମେ ଯୋଉ ଆଜ୍ଞା ଯାଉଛେ, ଆମେ ଯୋଉ ଯାଉଛେ ପାଣିରେ, ଏଇଟା ନଈ ନୁହନ୍ତି ଆଜ୍ଞା, ନଈ ବହୁତ ଦୂରରେ ଅଛି, 5 କିଲୋମିଟର ପାଖାପାଖି। ଏଇଟା ଅଛିପୁର କାଜଟା ଆସିଲେ, ଆଉ ଅଛିପୁର ଆପଣ କାଜକୁ ପଳେଇଥିଲେ, ସେ ବିନା ପଇସାରେ ଲୋକ ଆଜି ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି ସେଠି। ସେ ବ୍ରିଜ ପାଖରେ ଏବେ ଯାଇ ହେବ ଫ୍ୟାସନ୍ ଦେଖିବା ପାଇଁ, ଏବେ ଯାଇ ହେବ। ଦେଖିପାରୁଥିବେ ଏଠି ଘର ଗୁଡିକ କେବଳ ଭୟଙ୍କର ଭାବରେ ଜଳରେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡିକି ରହିଛି, ଆଉ ସିଧାସଳଖ ଭାବରେ ଭୟଙ୍କର ଭାବରେ ଜଳ ଜଳମଗ୍ନ ହେଇଛି ଅଞ୍ଚଳ, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି। ଆଉ ସାଂସଦ ମହୋଦୟ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ ଘରଗୁଡ଼ିକ କିଭଳି ସମ୍ପୂର୍ଣ୍ଣ ଭାବରେ ଅଧା ପର୍ଯ୍ୟନ୍ତ ଜଳମଗ୍ନ ହୋଇଛି, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ମଧ୍ୟପ୍ରଦେଶ ଦେଖୁଛନ୍ତି ଆପଣ, ତାଳ ଗଛ କେଉଁ ଭଳିଆ ବୁଡ଼ିକି ଅଛି। ଆମର ଚିଲିକା କିମ୍ବା କୌଣସି ନଦୀ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏ ଅଞ୍ଚଳ ଆମେ କହି ରଖିବାକୁ ଚାହିଁବୁ। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଥିଲା ଏବଂ ଖୁବ୍ କମ୍ ଦିନ ପୂର୍ବରୁ ରୁଆ ହୋଇଥିଲା ମଧ୍ୟ, ଏବଂ ଏଠାରେ ଏକ ଭୂଇ ମରୁଡ଼ିର ସୃଷ୍ଟି ହୋଇଛି, ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେବେ। ସାଂସଦ ମହୋଦୟ ଆସିଛନ୍ତି, ସମସ୍ତଙ୍କ ସହିତ ସିଧାସଳଖ ଭାବରେ ମିଶିବେ ଏବଂ ସମସ୍ୟା ବୁଝିବେ। ଏବଂ ମୁଁ କହି ରଖିବାକୁ ଚାହିଁବି, ଗତ 3 ଦିନ ଧରି ସାଂସଦ ମହୋଦୟ ବନ୍ୟା ସମସ୍ୟାରେ ରହିଥିବା ଜନସାଧାରଣଙ୍କ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇକି ରହିଛନ୍ତି। ପ୍ରଥମ ଦିନ ଜିଲ୍ଲାପାଳଙ୍କ ସହିତ ଏକ ବିଶେଷ ଆଲୋଚନାରେ ବନ୍ୟା ସ୍ଥିତି ସମୀକ୍ଷା କରିବା ସହିତ, ତା ପରଦିନ ଖୋର୍ଦ୍ଧା ଏବଂ ତା ପରଦିନ ବେଗୁନିଆ, ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ବନ୍ୟା ସ୍ଥିତି
ବୁଝିବା ସହିତ ସିଧାସଳଖ ଭାବରେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ସମସ୍ୟାକୁ ନିଜେ ହୃଦୟଙ୍ଗମ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଏବଂ କେଉଁ ସ୍ଥାନରେ କେଉଁ କେଉଁ ପ୍ରକାରର ସୁବିଧା ନିହାତି ଆବଶ୍ୟକ ତାହା ଅନୁଧ୍ୟାନ କରି ପହଞ୍ଚାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏ ଯେଉଁ ଅଞ୍ଚଳ, ଏ ଅଞ୍ଚଳ ଏକ ଚାଷ ଜମି ଥିଲା ଆଉ ବର୍ତ୍ତମାନ ଏକ କୃତ୍ରିମ ଚିଲିକା ପରି କିମ୍ବା କୌଣସି ନଈ ପୋଖରୀ ଭଳି ଦେଖାଯାଉଛି। ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଛି। ବାହ୍ୟ ଜଗତରୁ 2-3 ଗାଁ ଏ ଅଞ୍ଚଳରେ ମଧ୍ୟ ବିଚ୍ଛିନ୍ନ ହୋଇଛି। ଫାର୍ମରେ ପାଣି ପଶିବା ମଧ୍ୟରେ ଗୋଟେ ୱାର୍ଡ ଅଛି କୁକୁଡ଼ା ମାନେ କୁକୁଡ଼ା ଚାଷୀମାନେ ମଧ୍ୟ କୁକୁଡ଼ା କ୍ଷତିଗ୍ରସ୍ତ ହୋଇଛନ୍ତି। ଆମର ଗୋଟେ ପୁରୀ ସ୍କୁଲ ଅଛି, କମ୍ପାଲ ଅଛି, ଦୁଇଟା ପଞ୍ଚାୟତ ମାନେ ଆମ ପଞ୍ଚାୟତ ଏଠି କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ଆମର ଯୋଉ ଲୁଲୁର ଡ୍ରାଇଭର ଗୋଟେ ଏଠି କୁକୁଡ଼ା ଫାର୍ମ ଥିଲା ଯୋଉ ପାଣି ପଶିଯାଇଛି, କୁକୁଡ଼ା ଗୁଡା ସବୁ ବାଛନ୍ତି ମ୍ୟାଡମ୍, ଦେଖନ୍ତୁ ଏ କଡ଼ରେ ଦେଖନ୍ତୁ କୁକୁଡ଼ା ସବୁ ବାଛିଛି, ଏଟା ସବୁ ଲସ୍ ହେଇଗଲା। ଗାଡି ଆସିପାରୁନଥିଲା, ଗାଡି ତ ଆସିଲେ ଆମ ରବିରେ ଫୁଲଟା ପୁରା ପୁରା ନଦୀଟା ନଦୀ।
ନଦୀ ନୁହେଁ ଆଜ୍ଞା ଯିବାରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜଳମଗ୍ନ ହୋଇଛି। ଆପଣମାନେ ଦେଖିପାରୁଥିବେ ଘର ଏବଂ ସ୍କୁଲ ବିଭିନ୍ନ ଅଞ୍ଚଳ ଏଠାରେ ସମଗ୍ର ଭାବରେ ଜଳାର୍ଣ୍ଣବ ହୋଇଛି। ଲୋକମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା କେତେକ ଗାଁ ଗୋଟେ ଘର ଅଧା ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ଅଛି। ଏଠାକେ ଦେଇଦେବ ଥାଉ ମୁଛଟା ପିନ୍ଧିକି ଥାନ୍ତୁ, ସେଟା ପିନ୍ଧିକି ଥାନ୍ତୁ। କହିଲେ କହିଲେ ଉପରେ ମୁଁ ଜାଣି ଆପଣ ତାଙ୍କୁ ଡାକି ସେ ଗାଡ଼ି ଭିତରୁ ତାଙ୍କ ଜଣକୁ ଡାକିଛନ୍ତି, ଆମେ ଆଗକୁ ଯିବା। ଶୁଖିଲା ଖାଦ୍ୟ ଏବଂ ମେଡ଼ିସିନ
ଅଞ୍ଚଳର ଆବଶ୍ୟକତା ଅନୁସାରେ ଲୋକମାନଙ୍କୁ ବଣ୍ଟନ କରାଯାଉଛି। ସାଂସଦ ମହୋଦୟ ସିଧାସଳଖ ଭାବରେ ଅଛନ୍ତି, ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କ ଆବଶ୍ୟକତା ଦୃଷ୍ଟିକୋଣରୁ ଶୁଖିଲା ଖାଦ୍ୟ ଏବଂ ଔଷଧ। ସେଇ ଘର ଯାଏ ଟିକେ ପଳେଇବା। ବଢିନି ଭାଇ ଆପଣ ଆପଣଙ୍କ ସାଙ୍ଗ କ୍ଲାସ ମୁଁ କହିଲି ମ୍ୟାଡ଼ାମ ସିକ୍ୟୁରିଟି ଅଫିସର ରଞ୍ଜନ ଭାଇ ସାଙ୍ଗ କ୍ଲାସମେଟ ଗୋଟେ ଘର ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ଆଫେକ୍ଟେଡ ମାନେ ଆମେ ବାଲିକୁନା ଦେଖୁଛନ୍ତି ନାଇଁ ଏମିତିକି ଅଛନ୍ତି ଆପଣ ଏଇ ଅବସ୍ଥା ଦେଖିଲେ ନା ଆଉ କଷ୍ଟ ଅଛି।
ମାନେ ବିଚ୍ଛିନ୍ନ କେମିତି ହେଉଛି ପୁରା ଇଏ ତ କମିଗଲାଣି ମାନେ ପାଣି କମିକି ଅଛି ତିନି ଫୁଟ ପାଣି କମିଯାଉଛି କମ୍ ସୁଟ ଅଛି ନା ଖାଲି ଏମିତି ଚାଲିକି ପଳାଉଛି ସେପଟେ ଦିଆଯାଉ ନା କ'ଣ କେଉଁଠିଆ କେଉଁଠି ଦିଆଯାଉଛି ପଛପଟା ଦେଖନ୍ତୁ ମ୍ୟାଡ଼ାମ ପଛପଟା ଦେଖନ୍ତୁ ହ୍ୟାଲୋ ପଛପଟା ଦେଖୁନାହାନ୍ତି ହାଲକା ବା ତଳେ ଲାଗିଗଲାଣି ଆରେ ମ୍ୟାଡ଼ାମ ଯିବେ ସେଠିକି କାଦେ ଠିକି ହେଲା ସେଠି ସବୁ ଖାଅ ଦଶ ମିନିଟ ହଁ ହଁ ଲୋକ ଅଛନ୍ତି ସାଧାରଣ ସୁବିଧା ଯେପରି ସ୍କୁଲ ଇଲେକ୍ଟ୍ରିସିଟି ଇଲେକ୍ଟ୍ରିସିଟି ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସାଧାରଣ ସୁବିଧାରୁ ଜନସାଧାରଣମାନେ ବଞ୍ଚିତ ହୋଇଛନ୍ତି ଏବଂ ସାଂସଦ ମହୋଦୟ ଆସିଛନ୍ତି ସମସ୍ୟା ବୁଝିବେ ଏବଂ ସୁଖ ଦୁଃଖରେ ସାମିଲ ହେବେ ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଗୋଟେ ଧନ ଛୋଟିଆ ନଈ ନଈର ମାନ୍ୟତା ନଥିଲା ସଫେଇ ନଳ ଥିଲା ଏବେ କଣ ଦେଖିବାକୁ ବଢିଛନ୍ତି ନଈର ମାନ୍ୟତା ଆପଣ ଦେଖନ୍ତୁ ଇଏ କେତେ ତା ଲେଙ୍କ ତାର ଲେଙ୍କ କେତେ ଗୋଟେ ଛୋଟିଆ ନଈରେ ଛାଡ଼ିବେ ଆମର ଚିରାଚରିତ ଦୁଃଖ ଏଇଆ ମାନେ ଆପଣ ପାଞ୍ଚ ବର୍ଷ ହେଲା କଣ ଉନ୍ନତି କଲେ ଆମର ହଁ ନାଇଁ ମ୍ୟାଡ଼ାମଙ୍କ ଫଟୋ ଅଛି ଫଟୋ ରହିଲେ କଣ ହବ ମନେ ରଖିଛନ୍ତି ଦେଖିବୁ ନା କଣ କାହିଁକି ଫଟୋ ପଢୁଛ କୋଉଠି ଦୃଷ୍ଟି ପଡ଼ିଗଲା ଆମେ ଏରିଆ
କାର୍ଯ୍ୟ ଯାଉଛୁ ସେ କାର୍ଯ୍ୟ ପାଇଁ ଯାଉଛୁ ଆମେ ଯିବ ଆପଣ ଯଦି ଏଇଟାକୁ କରିପାରିଲେ ଆମେ ବହୁତ ଖୁସି ହବୁ ଆଜ୍ଞା ଆପଣଙ୍କୁ ଧନ୍ୟବାଦ ସବୁବେଳେ ମନେ ପକେଇବୁ ସବୁବେଳେ ଆମ ପାଖରେ ରଖିବୁ କ୍ଷତି ବହୁତ କ୍ଷତି ହଉଛି ସରକାର ଆମକୁ କଣ ଆମେ ତ ପିଲାବେଳେ ଆମେ ଧ୍ୟାନ ଦେଉଛି ଆମେ ପାଉନୁ କିଛି ସିଏ କଣ ସିଏ ସାହାଯ୍ୟରୁ କଣ ମିଳିବ ଦେଖିଲେ ମ୍ୟାଡମ୍ ଆମେ ଚାଷୀ ବନ୍ଦୀ ଲୋକ 365 ଦିନ ପାଇଁ ଆମେ ପିଲାମାନେ ଖାଦ୍ୟ ସଂଗ୍ରହ କରୁଥିଲୁ କିନ୍ତୁ ସରକାର ରିଲିଫ୍ ଦେବେ 7 ଦିନ ପାଇଁ 365 ଦିନ ସେ ଭଲ କଥା କହୁଛନ୍ତି ନିମାପଡା କାକଟପୁର ସବୁ ଔଷଧ ସରକାର ଦେଖିବାକୁ ତାଙ୍କର ପ୍ରପର୍ଟି କି କଥା କମ୍ପାଲ ହେଇକି ଆମେ ଭିତରେ ଭିତରେ ପଶିକି ବାହାରି ଯିବୁ ଆମ ଗାଁ ସେ ପିଲା ଆମ ଗାଁ ଟାଣିବୁ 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 ରୋଡ଼ କ'ଣ ଆମ ଗାଁରେ ବାହାରେ
ମଣ୍ଟୁ ମ୍ୟାମ୍ ଯିବେ ଭାଇ ଆମେ ରାଜସ୍ୱରୁ ବାହାରୁଛୁ ଏ କହୁଛି ରାଜସ୍ୱର ନୁହଁ ଆମ ଗାଁରୁ ବାହାରୁଛୁ ହଁ ଯାଉଛୁ ତମେ ସେଇ ମୁହଁରେ ଦେବ ଆମେ ଆମ ଗାଁ ପଟେ ଯିବୁ କେତେ ଲୋକ ଅଛନ୍ତି
देखिए बाटर दे दे
ଦ୍ୱାରା ତ ଆମେ ରହିଛେ ପିଲା ଜୀବନଟା ରହିବ। କେବେ ଫେଜକୁ ଯାଇନାହାନ୍ତି? ଫାର୍ଷ୍ଟ ଟାଇମ୍ କହୁଛନ୍ତି ଭୟ ଲାଗେ। ମ୍ୟାଡ଼ାମ ଚପଲଟା ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ ଚପଲଟା ଛାଡ଼ି ଦିଅନ୍ତୁ। ସେଇ ହାତ ଗଲା ନାଇଁ ନାଇଁ ପିଚୁ ଉପରେ ପିନ୍ଧି ଚପଲଟା ନେଲି ଚପଲଟା ଭାଇ ଇଣ୍ଡିଆରେ ପୁରା ଭାଇମାନେ ଠିଆ ହେଇ ପଡ଼ନ୍ତୁ, ଫାୟାର ଏମର୍ଜେନ୍ସି ଫାୟାରର ଭାଇମାନେ ଟିକେ ଠିଆ ହୁଅନ୍ତୁ। ଏଇଠି ଆଜ୍ଞା ଭାଇ ଦେବୁ ପଲା ତମର ନା ହଜାର ଟିକେ ଭାଇ କଣ୍ଟ୍ରୋଲ ଆସିନ ଆଜ୍ଞା।
ରାଜ୍ୟସଭା ଲେଖିକି ଦିଅ କଷୁର ସାଙ୍ଗ ଯୋଉ ଗାଡି ପଳେଇବ ନା ଗାଡି ଯିବ ଗାଡି ଯିବ ଅଶଟି ଯାଇକି ଟିକେ ବୁଲି ଆସେ ଡାକିଛ ବୁଝୁନା କାହିଁକି ତମ କାମଟା ବୁଝ ନା ସାଇକେଲ ସାଇକେଲ।